ନମସ୍କାର ବନ୍ଧୁ, ମୋର ଯେତେ ବି ଓଡ଼ିଆ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର। ମୋ ନାମ ଅମିତ, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ପ୍ରସ୍ପେକ୍ଟିଭ ଅମିତର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯିଏ ବି ନୂଆ ଦର୍ଶକ ଅଛନ୍ତି। ଆପଣମାନଙ୍କୁ ଗୋଟେ ଦୁଃଖଦ ଖବର, ଆପଣ ଜାଣିଥିବେ ସବୁ ଲେଟେଷ୍ଟ ଭିଡ଼ିଓ, ମୁଁ ଲେଟେ ବହୁତ ଭିଡ଼ିଓ ଗୋଟେ ବନାଉଛି। ମୁଁ ଜାଣିନଥିଲି କି ଏମିତି ଘଟଣା ଘଟିବ ଏଇ 2020ଟା। ମୁଁ ଜାଣିଥିଲି କି ଅଭିଶପ୍ତ ଏ 2020ଟି, କାହିଁକି ଯେମିତି ଏମିତି ଘଟଣା ଶୁଣିବା ପାଇଁ ମିଳୁଛି ଏ 2020ରେ। ମୁଁ ଜାଣିନଥିଲି ଯେ ଏମିତି ଏମିତି ଖବର ମିଳିବା ପାଇଁ ମିଳିବ ଦୋସ୍ତ, ମୁଁ ଜାଣିନଥିଲି ଏମିତି ଖବର ମିଳିବା ପାଇଁ ମିଳିବ ଯେ ବହୁତ ଦୁଃଖଦ ଖବର। ମୋତେ ଶୁଣିବା ପାଇଁ ମୋ ମୁଣ୍ଡଟା କାମ ଦେଉନି ଆଜି ଦୋସ୍ତ, କି ମୋର ଯିଏ ପସନ୍ଦିତ ଆକ୍ଟର ସୁଶାନ୍ତ ସିଂ ରାଜପୁତ ସୁଇସାଇଡ଼ କରିନେବେ ଡିପ୍ରେସନରେ, କାହିଁକି ସେ କରିଲେ ମୁଁ ତ ଜାଣିନାହିଁ। ଯେତେ ପର୍ଯ୍ୟନ୍ତ ମୁମ୍ବାଇ ପୋଲିସ ଆଉ କ୍ରାଇମବ୍ରାଞ୍ଚ ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଯେତେ ପର୍ଯ୍ୟନ୍ତ ପବ୍ଲିକରେ ଶୋ କରିବେନି, ସେତେ ପର୍ଯ୍ୟନ୍ତ ଆମେମାନେ ତାଙ୍କର କି ପାଇଁ ସୁଇସାଇଡ଼ କରିଲେ ନା ଏଇଟା ଗୋଟେ ଗୋଟେ କିଏ ଗୋଟେ ଜାଣିବୁଝିକି କରିଛି, ତାଙ୍କ ସାଙ୍ଗରେ ଗୋଟେ ଖରାପ କାମ କରିଛି ଯେ ମାରିବା ପାଇଁ ତାଙ୍କୁ ଚେଷ୍ଟା କରିଛି, ନା କିଏ ଗୋଟେ କିଏ ତାଙ୍କୁ କ୍ରାଇମ୍ କରିଛି, ତାଙ୍କ ଡେଥ୍ କରିଛି ନା କିଲ୍ କରିଛି, ଏଇଟା ଯେତେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଆମକୁ ଡିଟେଲି ଆମକୁ ଶୋ ହେଇଯିବ, ପୁରୀ ସୋସିଆଲ ମିଡ଼ିଆରେ ଶୋ ହେଇଯିବ। ମୁଁ ମୋର ନ୍ୟୁଜ୍ ଚ୍ୟାନେଲରେ ଦେଖାଇଦେବି, ମୋର ପ୍ରସ୍ପେକ୍ଟିଭ ଅମିତ୍ର ଚ୍ୟାନେଲରେ ଦୋସ୍ତ। ପ୍ଲିଜ୍ ପ୍ଲିଜ୍ କୃପା କରିକି ତାଙ୍କର ଯିଏ ବି ବହୁତ ବଡ଼ ଫ୍ୟାନ୍ ଅଛନ୍ତି, ସବୁ ଫ୍ୟାନ୍କୁ ମୁଁ ରିକ୍ୱେଷ୍ଟ କରିଛି ତାଙ୍କ ପାଇଁ ଗୋଟିଏ ରିକ୍ୱେଷ୍ଟ କରିଛି ତାଙ୍କ ପାଇଁ ଗୋଟିଏ ପ୍ରେ କରନ୍ତୁ, ଅଧ ମିନିଟ୍ ବି ହେଉ କି ଗୋଟେ ଘଣ୍ଟା ହେଉ କି ଅଧ ଘଣ୍ଟା ହେଉ, ତାଙ୍କ ପାଇଁ ପ୍ରେ କର, କାହିଁକିନା ଏତେ ଭଲ ଆକ୍ଟର ଗୋଟେ ଏତେ କମ୍ ବୟସ ମାତ୍ର 34 ବର୍ଷରେ ସେ ଗୋଟେ ସୁଇସାଇଡ଼ କରିଛନ୍ତି। ମାନେ ଭାବୁନ୍ ତାହେଲେ କେମିତି ଆମର ଏବେ ସିଚୁଏସନ୍ ଚାଲିଛି, ଲକଡାଉନରେ ଯିଏ ଘରେ ବସୁଛନ୍ତି ଡିପ୍ରେସନ୍ ହେଇଯାଉଛନ୍ତି। ମୋତେ ଲାଗୁଛି ମୁଁ ବି ସେଥିରେ ଭାବେ କି ମୁଁ ସୁଇସାଇଡ଼ କରିନେବି, ବଟ୍ ସୁଇସାଇଡ଼ କଲେ ୟାର ମେନ୍ ସଲ୍ୟୁସନ୍ ବାହାରିବ ନାହିଁ। କି ଆମକୁ ଯଦି ଲାଇଫରେ କିଛି କରିବାର ଅଛି, ବା ମୁଁ ସ୍ପେଶାଲି କହୁଛି ଯେ ମାନେ ଆମର ଅନଏମ୍ପ୍ଲୟମେଣ୍ଟ ଅଛନ୍ତି କି ଯିଏ ବି ଡିପ୍ରେସନ୍ ଅଛି, କୃପା କରିକି ଆପଣ ଅଧ ଘଣ୍ଟେ ହଉ ଘଣ୍ଟେ ବସିକି ଭଗବତ ଗୀତା ପଢ଼ନ୍ତୁ, ଭଗବାନ କୃଷ୍ଣଙ୍କର ଶ୍ଳୋକାନୁ ଅନୁସାରେ ପଢ଼ନ୍ତୁ, ତାହେଲେ ଆପଣମାନଙ୍କ ମନକୁ ଶାନ୍ତି ଲାଗିବ। ଆମର ମେନ୍ କାମ ହେଉଛି ଆମର ଏ ମସ୍ତିଷ୍କ, ମସ୍ତିଷ୍କକୁ ଆମେ ଯଦି ଠିକ୍ ରଖିବା ତାହେଲେ ଆମ ମନଟା ଆଉ ମୋର ଆମର ଆତ୍ମା ଶାନ୍ତି ରହିବ। କୃପା କରିକି ଆପଣମାନେ ଶାନ୍ତି ରଖନ୍ତୁ, ଆପଣମାନଙ୍କ ଭିତରେ ଯଦି ଡିମୋଟିଭେଟ୍ କ୍ରିଏଟ୍ ହେଇଛି ତ ମୋଟିଭେଟ୍ ହେବା ପାଇଁ ୟୁଟ୍ୟୁବରେ ବିଭିନ୍ନ ଟାଇପ୍ର ଭଲ ଭଲ ମୋଟିଭେସନ୍ ସ୍ପିକର୍ ଅଛନ୍ତି, ଇଣ୍ଟରନ୍ୟାସନାଲ୍ ମୋଟିଭେସନ୍ ସ୍ପିକର୍ ଅଛନ୍ତି, ଲିଡ଼ରସିପ୍ କନସଲ୍ଟିଂ ଭଲ ଭଲ ସ୍ପିକର୍ ଅଛନ୍ତି, ତାଙ୍କ ଆପଣ ଭିଡ଼ିଓ ଦେଖିପାରିବେ। ଯେମିତି ଆମର ଡକ୍ଟର ବିବେକ ବିନ୍ଦ୍ରା ହଉ କି ଆମର ସନ୍ଦୀପ ମହେଶ୍ୱରୀ ହଉ, ଭଲ ଭଲ ଆମର ଅଛନ୍ତି। ଯେ ଆମର ଆଉ ଗୋଟେ ହେଉଛି TS ମଦାନ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଟା ବି ଆପଣ ଦେଖିପାରିବେ। କୃପା କରି ଆପଣ ସୁଇସାଇଡ଼ ବିଲକୁଲ କରିବେନି, କାହିଁକି ସୁଇସାଇଡ଼ କରିଲେ ତ ଆମର ସଲ୍ୟୁସନ୍ ବି ଆମର ଯେଟା ଅନ୍ତିମ ଇଚ୍ଛା ବି ଆମର ପ୍ରକାଶ କରିପାରିବାନି, ଯେ ଆମର ନିଜ ଯିଏ ବି ଆମର ପରିବାର ଲୋକଙ୍କୁ ଆମେ ନିଜର ଇଚ୍ଛାରେ ଆମେ କିଛି କହିପାରିବାନି। କୃପା କରିକି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସୁଶାନ୍ତ ସିଂ ରାଜପୁତ ଜୀର ଯିଏ ବଡ଼ ଫ୍ୟାନ୍ ଅଛି, ଆପଣମାନେ ଶାନ୍ତି ରଖନ୍ତୁ, ତାଙ୍କର ଯେତେ ପର୍ଯ୍ୟନ୍ତ ପୋଷ୍ଟମର୍ଟମ୍ ରିପୋର୍ଟ ଆସିବନି ଆମେମାନେ ଶାନ୍ତିରେ ବସିବୁ ନାହିଁ। ଓକେ ଦୋସ୍ତ, ଠିକ୍ ଅଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ମୁଁ ସବୁ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ଯେତେ ମିଡ଼ିଆ ଚଲାଉଛନ୍ତି କି ଯେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ହିନ୍ଦୀରେ ଯେମାନେ ପତ୍ରକାରିତା କରିବାରେ ଗୋଟେ ନିଜର କର୍ତ୍ତବ୍ୟ ନିଜର ବ୍ୟାପାର ଭାବିଛନ୍ତି TRP ବଢ଼ାଇବା ପାଇଁ, ସେମାନେ ଏତେ ଏତେ ଫାଲତୁ ଫାଲତୁ ସୁଶାନ୍ତ ସିଂ ରାଜପୁତ ନାମରେ ଅଫୱା ଫେଳାଉଛନ୍ତି, ଫେକ୍ ନ୍ୟୁଜ୍ ଫେଳାଉଛନ୍ତି। ଗୋଟେ ନ୍ୟୁଜ୍ ନାମ ହେଉଛି ଆଜ୍ ତକ୍, ଯେଉଁଟା ସବୁଠୁ ବଡ଼ ତେଜ ଭାବୁ ନିଜକୁ ନିଜେ, ସିଏ ବି ଗୋଟେ ଏକଦମ ବେକାର ନ୍ୟୁଜ୍। ଆଉ ଗୋଟେ ହେଉଛି ପତ୍ରକାରିତା ନାମରେ ଗୋଟେ ପ୍ରପଗେଣ୍ଡା ନ୍ୟୁଜ୍, ଜି ନ୍ୟୁଜ୍, ଆପଣମାନେ ଦେଖୁଥିବେ ଡିବେଟ୍, ଫେକ୍ ଡିବେଟ୍, ସେଇଟା ଗୋଟେ ଫାଲତୁ ନ୍ୟୁଜ୍, ସିଏ ବି ଗୋଟେ ଫେକ୍ ନ୍ୟୁଜ୍ ଫେଳିକି ସୁଶାନ୍ତ ସିଂଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ନ୍ୟୁଜ୍ ହେଉଛି ଆପଣଙ୍କର News18 India, ଆଉ ଗୋଟେ ସବୁଠାରୁ ଗଦି ମିଡ଼ିଆ ଭିତରେ ହେଉଛି ସୁଦର୍ଶନ ଚକ୍ର, ସେଇଟା ଗୋଟେ ହେଉଛି ଫାଲତୁ ନ୍ୟୁଜ୍। ଏହିସବୁ ନ୍ୟୁଜ୍ମାନଙ୍କୁ ଦେଖିବା ବନ୍ଦ କରନ୍ତୁ, ଆଉ ନ୍ୟୁଜ୍ ଦେଖିବା ପୂର୍ବରୁ ଆପଣମାନେ ଯାଞ୍ଚ ପଡ଼ତାଳ କରନ୍ତୁ,
ଆଉ ଏଇ ନ୍ୟୁଜ୍ ମାନଙ୍କର ଗୋଟେ ଗୋଟେ ଫଟୋ ଆପଣମାନଙ୍କୁ ଏ ଦେଖାଉଛି, ଏ ଏ ଫଟୋ ଦେଖନ୍ତୁ, ଏ ଫଟୋ ଦେଖନ୍ତୁ, ଆ ଗୋଟେ ଫଟୋ ଦେଖନ୍ତୁ, ଆ ଗୋଟେ ଫଟୋ ଦେଖନ୍ତୁ, ଏସବୁ କ'ଣ? ଆପଣମାନେ ଭଲକି ଦେଖନ୍ତୁ, ପଢ଼ନ୍ତୁ, ଏ କ'ଣ କ'ଣ ଲେଖିକି ଛାଡ଼ିଛନ୍ତି ତାଙ୍କ ନାମରେ। ଏମିତି ଲେଖିବା କଥା, ସେ ଗୋଟେ ଭଲ ଆକ୍ଟର ଥିଲେ, ଆମମାନଙ୍କର ସମସ୍ତଙ୍କ ପ୍ରିୟ ଥିଲେ, ଆଉ ଗୋଦି ମିଡ଼ିଆକୁ ତ କେହି ପ୍ରିୟ କରୁନାହାନ୍ତି, ତାଙ୍କ ଟିଆର୍ପି ବଢ଼ାଇବା ପାଇଁ ଏସବୁ ଚଲେଇଛନ୍ତି ରାଜନୀତି। Hi guys, please, I hardly requested all the viewers of my YouTube channel to please subscribe to my YouTube channel and watch the bell icon to see latest video, friends.